ସମସ୍ତଙ୍କୁ ସଲମନ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମମାନେ ଜାଣିବା ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ। ଆମମାନଙ୍କୁ ବାଇବଲ, ପବିତ୍ର ବାଇବଲ ଆମମାନଙ୍କୁ କଣ କୁହେ ସେ ବିଷୟରେ ଆମମାନେ ଆଲୋଚନା କରିବା, ଯାହାକି ଲେଖାଯାଏ ମାଥ୍ୟୁ ଲିଖିତ ସୁସମାଚାର 7 ଅଧ୍ୟାୟ ଆମର 15 ପଦରେ ଲେଖାଯାଏ, ଭଣ୍ଡ ଭାବବାଦୀ ମାନଙ୍କ ଠାରୁ ସାବଧାନ, ସେମାନେ ମେଣ୍ଢା ବେଶରେ ତୁମ୍ଭମାନଙ୍କୁ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ହିଂସ୍ରକ ବାଘ। ଆଜିକାଲିର ଭାବବାଦୀ ମାନେ କିମ୍ବା ପ୍ରଫେଟ ମାନେ ଏତେ ସେମାନଙ୍କର ମେଣ୍ଢା ବେଶରେ ମଧ୍ୟ ସେମାନେ କାର୍ଯ୍ୟ କରିଥାନ୍ତି। ସେମାନଙ୍କର କାର୍ଯ୍ୟ ଦ୍ୱାରା ଆପଣମାନେ ଜାଣିପାରିବେ। 16 ପଦରେ ଲେଖାଯାଏ, ସେମାନଙ୍କର ଫଳ ଦ୍ୱାରା ତୁମ୍ଭେମାନେ ସେମାନଙ୍କୁ ଚିହ୍ନିବ। ଗୋଟିଏ ଦୃଷ୍ଟାନ୍ତ ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହେଁ। ଆସନ୍ତୁ ଆମମାନେ ଜଣକ ବକ୍ତାଙ୍କ ଠାରୁ ସେଇ ଦୃଷ୍ଟାନ୍ତଟି ଶୁଣିନେବା, କି ପ୍ରକାର ଭାବରେ ସେମାନେ ଭାବବାଦୀ ବା ପ୍ରଫେଟ ବୋଲି ଖ୍ୟାତ ହେବା ପାଇଁ ସେମାନେ ଚାହିଁଥାନ୍ତି। କିନ୍ତୁ ଭ୍ରାନ୍ତି ବହୁତ ଚାଲିଛି, ଏମିତି ବାହାରିଛନ୍ତି। ମୁଁ ଟିକେ ଆକ୍ଟିଂ କରିବି କି ଟିକେ? Praise the Lord, hallelujah. ଏଠାରେ ଜଣେ ଭଉଣୀ ଅଛନ୍ତି, ଜଣେ ଭଉଣୀ ଅଛନ୍ତି ଏଠାରେ। ପରମେଶ୍ୱରଙ୍କ ଆତ୍ମା କହୁଛନ୍ତି ତୁମକୁ ବହୁତ ଅଣ୍ଟାରେ କଷ୍ଟ ହଉଛି, ବହୁତ ଅଣ୍ଟାରେ କଷ୍ଟ ହଉଛି, ବହୁତ କଷ୍ଟ ହଉଛି, ହାତ ଉଠାଅ, ବହୁତ କଷ୍ଟ ହଉଛି। ଏ ଦେଖ, ମୁଁ ଭାବବାଦୀ। ହାଲେଲୁୟା। ଟୁକୁ ଭାଇ ଆପଣ ଆସନ୍ତୁ, ମୋ ପ୍ରିୟତମ। ଠିଆ ହୁଅନ୍ତୁ। ଆପଣ ଜୀବନରେ ଥରେ ମରୁ ମରୁ ବଞ୍ଚି ଯାଇଛନ୍ତି, ସଦାପ୍ରଭୁଙ୍କ ଆତ୍ମା ଏହା କହୁଛନ୍ତି। ହଁ, ଆଜିଠୁ ମତେ ଭାବବାଦୀ ବୋଲି ଡାକିବେ। ଆପଣଙ୍କ ଲାଇଫରେ ବହୁତ ସମସ୍ୟା ଘେରିଥିଲା, ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି, ହଁ ନା ନାହିଁ? ହଉ। ଆପଣ ବହୁତ ଚିନ୍ତା ଦେଇକି ଗତି କରୁଛନ୍ତି, ପ୍ରଭୁଙ୍କ ଆତ୍ମା ଏହା କହୁଛନ୍ତି। ହଁ। ଆପଣ ଅନେକ ଥର ମନେ ମନେ ଭାବିଛନ୍ତି ଏମିତି ଜୀବନ ବଞ୍ଚି ଥାଇକି ଲାଭ ନାହିଁ, ମରିଗଲେ ଭଲ ବୋଲି। ଏଇଟା ନାହିଁ, ଏଇଟା ନାହିଁ। ତା ମାନେ ତୁମେ ପ୍ରଭୁଙ୍କ ଆଜ୍ଞାକୁ ବିଶ୍ୱାସ କରୁନାହ। ଏମିତି ଠକିବେ, ଯଦି ଗୋଟେ ଭୁଲ ହେଇଗଲେ ତାକୁ ଟର୍ନ ଟ୍ୱିଷ୍ଟ କରିକି ପେଷ୍ଟ କରିଦେବେ। ଆପଣମାନେ ଦୃଷ୍ଟାନ୍ତ ଦ୍ୱାରା ବୁଝି ସାରିଥିବେ। ସେଥିପାଇଁ ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଯାହାକି ଯିରିମିୟ 23 ଅଧ୍ୟାୟ 16 ପଦରେ ଏହିପରି ଲେଖା ଅଛି, ମୁଁ ଆପଣମାନଙ୍କୁ ଶୁଣାଉଛି। ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଯେଉଁ ଭବିଷ୍ୟତ ବକ୍ତାମାନେ ତୁମ୍ଭମାନଙ୍କ ନିକଟରେ ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତି, ସେମାନଙ୍କର ବାକ୍ୟ ତୁମ୍ଭେମାନେ ଶୁଣ ନାହିଁ। ସେମାନେ ତୁମ୍ଭମାନଙ୍କୁ ଅସାରତା ଶିଖାନ୍ତି, ସେମାନେ ଆପଣା ହୃଦୟର ଦର୍ଶନ କଥା କହନ୍ତି ଓ ସେମାନେ ସଦାପ୍ରଭୁଙ୍କ ମୁଖର କଥା କହନ୍ତି ନାହିଁ। ସେମାନେ ନିଜର ମୁଖର କଥାରେ ଦର୍ଶନ କଥା ଭଳି ସେମାନେ କହନ୍ତି, ସଦାପ୍ରଭୁଙ୍କର କଥା କହନ୍ତି ନାହିଁ। ସେମାନେ ଶିଖିଥାନ୍ତି, ଏଇ ଯୋଉ ପାଞ୍ଜିବାଲା ମାନେ ଯେପରି ଶିଖୁନାହାନ୍ତି ସେଇ ପ୍ରକାର ମଧ୍ୟ ଶିଖିଥାନ୍ତି। ଆଉ ସେ ଆକ୍ଟର କୌଶଳର ସେମାନେ କହିବା ଦ୍ୱାରା ନିଜକୁ ପ୍ରଫେଟ ନାମ ବିଖ୍ୟାତ କରିବା ପାଇଁ ଚାହିଁଥାନ୍ତି। ସେହି ପ୍ରକାର ଭଣ୍ଡ ଭାବଦୀମାନଙ୍କ ଠାରୁ ସାବଧାନ। ଜଣେ ପରମେଶ୍ୱର ଅଛନ୍ତି, ତାହାଙ୍କ ଠାରେ ଆପଣ ବିଶ୍ୱାସ କରନ୍ତୁ ଆଉ ସ୍ଥିର ରୁହନ୍ତୁ। ସଦାପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ।